ଗତ ଥର ପଢ଼ିଥିଲେ, ଏଇ ଅନୁପୂରକ ପରିପୂରକ ବିଷୟରେ ପଢ଼ିଥିଲେ। ଏବେ ବର୍ତ୍ତମାନ ପରିପୂରକକୁ ନେଇ ଗୋଟିଏ ସମସ୍ୟା ଆସିଛି ଆଉ ତା'ର ସମାଧାନ ଆମେ କରିବା। ଦେଖ, ସେମ୍ କୋଶ୍ଚିନ୍, କେବଳ ଫରକ ଅଛି ଯେ ଏଠାରେ ପରିପୂରକ ଅଛି। ପରିପୂରକ କହିଲେ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ। ଆମେ ଭଲସେ ଜାଣିଛେ, ଦୁଇଟା କୋଣ ମିଶିଲେ କେତେ ଆସିବ ନା 180 ଡିଗ୍ରୀ ଆସିବ। ତ ଏଠି କ'ଣ କହିଛି ନା, କହିଛି ଯେ ନା ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏର ପରିମାଣ ଅନ୍ୟ କୋଣର 5 ଗୁଣ। ତା ଅର୍ଥ ଆମେ ଗୋଟିଏ କୋଣକୁ ଏକ୍ସ ନେଉଥିଲେ। ତ ନିଅ, ଏଠି ଏ ଗୋଟିଏ କୋଣ ହେଉଛି ଏକ୍ସ, ଅନ୍ୟ କୋଣଟି 5 ଗୁଣ। 5 ଗୁଣର ଅର୍ଥ କ'ଣ ନା 5 ଗୁଣିବା ନା 5 ଗୁଣନ ଏକ୍ସ। ଏଥିରେ ମିଶେଇବା, ମିଶେଇଲେ ଟୋଟାଲ କେତେ ଆସିବ ନା 180 ଡିଗ୍ରୀ। କାହିଁକି 180 ଡିଗ୍ରୀ ଆସିଲା ନା କାରଣ ସିଏ ପରିପୂରକ କହିଛି। ତ ପଲିନୋମିଆଲର ଯୋଗ ନିୟମ ହିସାବରେ ମିଶାଅ ନା ଇଏ 5 ଏକ୍ସ ଡିଗ୍ରୀ, ଇଏ ଏକ୍ସ ଡିଗ୍ରୀ, ଟୋଟାଲ ଆସିଲା କେତେ ନା 6 ଏକ୍ସ ଡିଗ୍ରୀ ଇଜୁକାଲ ଟୁ କେତେ ଆସିଲା ନା 180 ଡିଗ୍ରୀ। ବର୍ତ୍ତମାନ ଛଅଟା କ'ଣ ହେଇଛି? ୟା ସହିତ ଗୁଣନ ଅଛି। ଇଜୁକାଲ ଟୁ ପରେ ଯଦି ସେଥିରେ ଯିବ, ତାହେଲେ ତାହା କ'ଣ ହେବ? ହରଣ ହେବ। ତ ଏକ୍ସ ଡିଗ୍ରୀ ଇଜୁକାଲ ଟୁ 180 ଡିଗ୍ରୀ ବାଇ 6। ଆକୁ ଭାଗ କ୍ରିୟା କର। 6 ଏକ 6, 6 ତିରିକି 18, 6 0 0। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା ବା ଏକ୍ସର ମାନ କେତେ ଆସିଲା ନା 30 ଡିଗ୍ରୀ। ତା ଅର୍ଥ ଏକ୍ସଟା ଆମେ କାହାର ଭ୍ୟାଲ୍ୟୁ ନେଇଛେ ନା ଗୋଟିଏ କୋଣର ପରିମାଣ ନେଇଛେ। ଆଉ ଅନ୍ୟ କୋଣର ପରିମାଣ କେତେ ହେବ ନା ୟାର 5 ଗୁଣ। 5 ଗୁଣର ଅର୍ଥ କହିଲେ 5 ଗୁଣନ 30। ତ ଗୁଣ କେତେ ଆସିଲା ନା 150 ଆସିଲା, 150 ଡିଗ୍ରୀ ଆସିଲା। ତ ଆମେ ପରୀକ୍ଷା କରିବା, ପରିପୂରକ ପାଇଁ ଏହା ଠିକ୍ ନା ନାହିଁ। ନା ଦୁଇଟି ଯାକ କୋଣ ଯଦି ମିଶିଲେ 180 ଡିଗ୍ରୀ ହେଇପାରୁଛି, ତାହେଲେ ଉତ୍ତର ଠିକ୍ ଆସିବ ଆମର। ତ ଆଗରୁ ଆସିଥିଲା 30 ଡିଗ୍ରୀ, ଇଏ ଆସିଲା 150 ଡିଗ୍ରୀ। ମିଶେଇ ଦିଅ। ମିଶେଇଲେ କେତେ ଆସିବ ନା 0 0 0, 5 3 8, ଇଏ 1, ଆସିଲା 180 ଡିଗ୍ରୀ। ଅର୍ଥାତ୍ ଆମର ଏ ଗଣିତଟା 100% ଠିକ୍ ଅଛି। ଗୋଟିଏ କଥା ସବୁବେଳେ ମନେ ରଖିଥାନ୍ତୁ ଯେ ଗୋଟିଏ କୋଣ ସହିତ ଅନ୍ୟ କୋଣର କି ସମ୍ପର୍କ ଅଛି, ସେ ସମ୍ପର୍କଟାକୁ ଆମେ ଜାଣିବାକୁ ପଡ଼ିବ। ଯଦି ଗୁଣ ଅଛି, ତାହେଲେ କ'ଣ କରିବେ? ଗୁଣିବେ। ଯଦି ଅଧିକ ଅଛି, ଅଧିକ ଯଦି ସେ କହିଲା, ତାହେଲେ ସେଇଠି ଯୋଗ କରିବେ। ଯଦି କମ୍ ଯଦି କହିଲା, ତାହେଲେ କ'ଣ କରିବେ ନା ମାଇନସ୍ କରିବେ। ତେବେ ସବୁଯାକ ଏଭଳିଆ ଯାହା କିଛି ବା ଏଭଳିଆ ପରିପୂରକ ଅନୁପୂରକ କୋଣର ସମସ୍ୟାର ସମାଧାନ ସବୁ ହୋଇପାରିବ। ତ ନେକ୍ସଟ ପିରିୟଡ଼ରେ ଆମେ ଅଧିକ ଆଉ କମ୍ ଥାଇକରି କେତୋଟି ସମସ୍ୟା ଆଣିବା। ହଉ, ଆପଣଙ୍କ ପାଖରେ ଯଦି ଆଉ କିଛି ଏଇ ଅନୁପୂରକ ଆଉ ପରିପୂରକ କୋଣକୁ ନେଇକି କିଛି ଯଦି ସମସ୍ୟା ଅଛି, ତାହେଲେ ଆପଣ ଫଟୋ ଉଠାଇ ଛାଡ଼ନ୍ତୁ। ଚେଷ୍ଟା କରିବି ତାହାର ସମାଧାନ କରି ଆପଣଙ୍କୁ ବୁଝାଇବା ପାଇଁ। ଧନ୍ୟବାଦ।